ପିଲା ମାନେ ମୁଁ ସାହିତ୍ୟ ପଢାଇବାକୁ ଯାଉଛି ମୋର ପ୍ରିୟ କୁମା। ଆଜି ତମର ଗୋଟେ ଗଦ୍ୟ ପଢେଇବି, ସଡକ ନିରାପତ୍ତା ଗୋଟେ ତମର ବିଷୟ ଅଛି, ସେଠି ଆଜି ଆମେ ପଢିବା ସଡକ ନିରାପତ୍ତା। ଲେଖକ ହଉଛନ୍ତି ଲିଙ୍ଗରାଜ ରଥ। ଲେଖକ ବିଷୟରେ କିଛି ଜାଣିବା ଆମେ। ଲିଙ୍ଗରାଜ ରଥ ହେଉଛନ୍ତି ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ। ତାଙ୍କୁ ଉପାଧି ମିଳିଥିଲା ଡକ୍ଟର ଲିଙ୍ଗରାଜ ରଥ। ଓଡ଼ିଆ ସାରସ୍ୱତ ଦରବାରରେ ଏକ ସୁପରିଚିତ ତଥା ସମ୍ମାନିତ ସ୍ରଷ୍ଟା। 1957ରେ ସେ ଜନ୍ମଗ୍ରହଣ କରିଥିଲେ, ଜନ୍ମ ତାଙ୍କର ହେଇଛି 1957। 1957 ମସିହା ଫେବୃଆରୀ 2 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏ ହେଉଛନ୍ତି ଲେଖକ, ପ୍ରବନ୍ଧ, କବିତା ତଥା ଗୀତି କବିତା ରଚନାରେ ମଧ୍ୟ ତାଙ୍କର ପାରଦର୍ଶିତା ଥିଲା। ଗପ ପେଢ଼ି, ଭାରତ ମହାଦେଶ, ମନଛୁଆ ଗପ, ଗଢିବା ନୂଆ ରାଇଜ, ତୁମେ ହସିଲେ ଜଗତ ହସିବ ଆଦି ରଚନା ଭଳି ତାଙ୍କ ଶିଶୁ ସାହିତ୍ୟ ପ୍ରତିଭାର ସ୍ୱାକ୍ଷର ବହନ କରେ। ଓଡ଼ିଆ ଶିଶୁ ଲେଖକ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ଉକ୍ତ ପ୍ରବନ୍ଧରେ ସଡକ ସୁରକ୍ଷା ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି କବି, ଏ ଯୋଉ ଲେଖକ ଏଇ ସଡକ ନିରାପତ୍ତା ପ୍ରବନ୍ଧରେ କିଭଳି ଆମେ ସଡକ ସୁରକ୍ଷା ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା ଏସବୁ ବିଷୟରେ ସେ ଲୋକମାନଙ୍କୁ ଜଣେଇଛନ୍ତି ଏଇ ସଡକ ନିରାପତ୍ତା ବିଷୟ ମାଧ୍ୟମରେ। କେନ୍ଦ୍ରୀୟ ଭାବଧାରା ହେଉଛି ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦର ସମ୍ମୁଖୀନ ହେଉଛି ମଣିଷ। ଜୀବନକୁ ବିପଦମୁକ୍ତ କରିବା ପାଇଁ ଶୃଙ୍ଖଳା ତଥା ନିୟମାବଳୀର ଅନୁସରଣ ବାଞ୍ଛନୀୟ। ଆମେ ଜୀବନରେ ଆଗକୁ ଯିବାକୁ ହେଲେ ଜୀବନର ଆମେ ବିପଦମୁକ୍ତ ରହିଲେ ହିଁ ଆଗକୁ ଯିବା। ଆମେ ବିପଦ ଭିତରକୁ ଗଲେ ତ କେତେବେଳେ ମୃତ୍ୟୁ ଆମେ ଶୃଙ୍ଖଳା ଜ୍ଞାନ ସହିତ ନିୟମଗୁଡ଼ିକ ଯାହା ନିୟମ ସେଇ ଅନୁସାରେ ଆମେ ଅନୁସରଣ କରିବା କଥା। ମନୁଷ୍ୟର ସ୍ୱାଭାବିକ ଜୀବନଯାତ୍ରାକୁ ନିରାପଦ କରିବା ପାଇଁ ସଡକ ନିରାପତ୍ତା ପ୍ରତି ସଚେତନତା ରହିବା ଜରୁରୀ। ପ୍ରାବନ୍ଧିକ ଲିଙ୍ଗରାଜ ରଥ ଉକ୍ତ ପ୍ରବନ୍ଧରେ ସଡକ ନିରାପତ୍ତା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଛନ୍ତି ଓ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ମାନେ ତୁମ ଭଳି ପିଲାମାନଙ୍କୁ ସେ ଏଇ ଦିଗରେ ବା ଯେମିତି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଦୁର୍ଘଟଣା ନ ହେବା ପାଇଁ କଣ ମାନିବ, କେଉଁ ନିୟମ ଗୁଡିକ ମାନିକି ଚାଲିବ ପିଲାମାନେ ଜାଣିବା ପାଇଁ ଏଇଠିକୁ ସେ ଏଇ ଯୋଉ ସଡକ ନିରାପତ୍ତା ବିଷୟ ମାଧ୍ୟମରେ ଯତ୍ନଶୀଳ ହେବା ପାଇଁ କି ତୁମ ଭଳି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗଦ୍ୟଟିର ସାରାଂଶ ହେଉଛି ଆମେ ଏଇଟା ବୁଝିବା ଆଗ ଗଦ୍ୟଟିକୁ। ପୂର୍ବେ ମାନବ ପାଦରେ ଚାଲିଛି ଚଲାବୁଲା ମାଧ୍ୟମରେ ଜୀବନଯାତ୍ରା ନିର୍ବାହ କରୁଥିଲେ। ଆଗେ କଣ ଏତେ ଗାଡି ମଟର ଥିଲା, ଗାଡି ମଟର ନଥିଲା, ସମସ୍ତେ ଚାଲି ବୁଲି ନିଜର ସବୁ କାମ କରୁଥିଲେ ବା କେତେ ଶଗଡ଼ ଏଇ ଟାଇପ୍ର ଥିଲା। ସମୟର ପରିବର୍ତ୍ତନ ସହିତ ଯାତାୟାତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯାନବାହନ ଦ୍ୱାରା ସେ ସୁବିଧାରେ ଓ କମ୍ ସମୟ ମଧ୍ୟରେ ଯାତାୟାତ କରିପାରିବା କଣ ନା ଆଗେ ଚଲାବୁଲା କରୁଥିଲା, ତାପରେ ଯାନବାହନ ବାହାରିଲା, ଯାନବାହନ ବାହାରିଲା ତାକୁ ଆହୁରି ସୁବିଧା ହେଲା, ଆମେ ତା ମାଧ୍ୟମରେ ଶୀଘ୍ର ସବୁ ଜାଗାରେ ଯାଇ ପହଞ୍ଚି ପାରିଲୁ। ଯାନବାହନ ମଧ୍ୟରେ 2 ଚକିଆ ଯାନ ସାଇକେଲ ଠାରୁ ଆରମ୍ଭ କରି ସ୍କୁଟି, ଲୁନା, ସ୍କୁଟର, ମୋଟର ସାଇକେଲ ବହୁତ ପ୍ରକାର ଯାନ ବ୍ୟବହାର କରାଯାଉଛି। ଏତଦ୍ ବ୍ୟତୀତ ଜିପ୍, କାର୍, ବସ୍, ଟ୍ରେକର ଆଦି 4 ଚକିଆ ଯାନ ସହିତ ଟ୍ରକ, ମିନି ଟ୍ରକ ଯେଉଁଥିରେ ଆମର ପରିବହନ କରିବା ପାଇଁ କି ଜିନିଷପତ୍ର ସେଭଳି ଗାଡି ବି ବାହାରିଲା, ସେଗୁଡ଼ିକ ବି ଚଳାଚଳ ହେଉଛି। ସଡକ ପଥ ଆଜି ଭିନ୍ନ ଭିନ୍ନ ଯାନବାହନ ଚଳାଚଳରେ ମୁଖରିତ ଗହଳି ହେଇଗଲାଣି। ଆଜି ରାସ୍ତାଘାଟ 2 ଚକିଆ 4 ଚକିଆ ପରିବହନ ଯାଉଥିବା ଜିନିଷପତ୍ର ଯାଉଥିବା ଗାଡି ଏଦ୍ୱାରା କଣ ହେଲାଣି ନା ସଡକ ପଥ ଉପରେ ବ୍ୟସ୍ତ ବହୁଳ ହେଇଯାଇଛି। ଏପରି ସ୍ଥଳେ ସଡକ ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡାଇ ଦିଆଯାଏ ନପଡ଼େ। ଏତେ ଗୁଡ଼ିଏ ଗାଡି ଯେତେବେଳେ ରାସ୍ତା ଉପରେ ଚାଲିଛି
ଦୁର୍ଘଟଣା ହେବାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ଆଜିର ବିଶ୍ୱରେ ସଡ଼କ ଦୁର୍ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରୂପେ ଠିଆ ହୋଇଛି। ଏହି ସମସ୍ୟା କେବଳ ଆମ ରାଜ୍ୟ ଓଡ଼ିଶା କିମ୍ବା ଦେଶ ଭାରତରେ ଏକ ସମସ୍ୟା ନୁହେଁ, ଏ ବିଶ୍ୱର ସମସ୍ୟା। କାରଣ ଯେଉଁଭଳି ଭାବରେ ଗାଡ଼ି ବାହାରିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ସେ ଅନୁସାରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ରୂପେ ବିଶ୍ୱର ସମସ୍ୟା ହୋଇଛି। ଏହି ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ 12 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ସହିତ ଏହା ବ୍ୟତୀତ 5 କୋଟି ଲୋକ ଆହତ ବା ବିକଳାଙ୍ଗ ହେଉଛନ୍ତି। ଏଇ ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ପ୍ରତିବର୍ଷ ଯଦି ହିସାବ କରାଯାଏ ଗୋଟେ ବିଶ୍ୱରେ 12 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ବାକି କିଛି 5 କୋଟି ଉପରେ ଲୋକ ଆହତ ହେଉଛନ୍ତି ବା କାହାର ଗୋଡ଼ ହାତ ଭାଙ୍ଗି ବଞ୍ଚିଲେ ବି ଗୋଡ଼ ହାତ ଭାଙ୍ଗି ବିକଳାଙ୍ଗ ହେଇଯାଉଛନ୍ତି। ସଡ଼କ ଦୁର୍ଘଟଣା ଫଳରେ ଦେଶରେ ଜୀବନହାନି ସହ ଆର୍ଥିକ କ୍ଷତି ଘଟିଥାଏ। ଏହି ଦୁର୍ଘଟଣା ଦ୍ୱାରା ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦର ପ୍ରାୟ 40% ନଷ୍ଟ ହୋଇଥାଏ। ମାନେ ଯେ ଖାଲି ଖାଲି ଲୋକଙ୍କର ଜୀବନ ଯାଏ ସିଏ ନୁହେଁ, ଯୋଉ ଦୁର୍ଘଟଣାଟି ଘଟେ ତା ଦ୍ୱାରା ଗାଡି ମଟର ବି ବା ଯେକୌଣସି ଇଲେକ୍ଟ୍ରିକ ଖୁଣ୍ଟ ହଉ ବା ଯେକୌଣସି ଗୋଟେ ଜିନିଷ ସହିତ ଧକ୍କା ହେବା ଦ୍ୱାରା କଣ ନା କେବଳ ଲୋକଙ୍କର ନୁହଁ, ଆଦ୍ୱାରା କଣ ହୁଏ ନା 40% ମାନେ 40% ଦେଶର ଯୋଉ ମାନେ ଜାତୀୟ ଉତ୍ପାଦ ଆମର ଯୋଉ ମାନେ ଦେଶର ଯୋଉ ଅନ୍ୟ ଜିନିଷ ଗୁଡାକର ବି 40% କ୍ଷତି ହେଉଛି। ସଡ଼କ ଦୁର୍ଘଟଣା ଜନିତ ମୃତାହତକୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ଆମକୁ ସଡ଼କ ଦୁର୍ଘଟଣାର କାରଣ ଖୋଜି ବାହାର କରିବାକୁ ହବ। ଏତେ କାହିଁକି ଦୁର୍ଘଟଣା ଘଟୁଛି ସେଟା ଜାଣିବା ପାଇଁ ଆଗେ ଆମେ ତାକୁ ରୋକିବା ପାଇଁ ଆଗେ ଆମ ତାର କାରଣ ଗୁଡିକୁ ଖୋଜିବାକୁ ପଡିବ, କଣ ପାଇଁ ଏତେ ମାତ୍ରାରେ ଦୁର୍ଘଟଣା ବଢିଯାଇଛି। ଏଥି ନିମନ୍ତେ ସଡ଼କ ନିରାପତ୍ତାର ପ୍ରତ୍ୟେକ ଦିଗ ପ୍ରତି ଆମେ ସଚେତନ ହେବା ଜରୁରୀ। କାରଣ ସହର ନଗର ମାନଙ୍କରେ ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ଥିବା ପାଦଚଲା ରାସ୍ତାରେ ପଦଚାରୀମାନେ ଯାତାୟତ କରିବା ହେଉଛି। ଦେଖିଥିବେ ଭୁବନେଶ୍ୱର ପାଖ ଟାଉନ ମାନେ ଚାଲିକି ଯିବା ଲୋକମାନଙ୍କ ପାଇଁ ଗୋଟେ ଗାର ପଡିକି ଗୋଟେ ରାସ୍ତା ହେଇଥାଏ ଯେ ଚାଲୁଥିବା ଲୋକମାନେ ଏଇ ରାସ୍ତାରେ ଯିବେ। ଚାଲିଲା ବେଳେ ଯେପରି ରାସ୍ତାକୁ ମାଡ଼ି ନ ଯାଆନ୍ତି ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଯେତିକି ଭିତରେ ତମକୁ ଚାଲିବାକୁ ଦିଆହେଇଛି ସେଇଥିରେ ଚାଲିବ, ତାର ଗୋଟେ ଚିହ୍ନ କରାଯାଇଥାଏ ଟାଉନ ସହର ମାନଙ୍କରେ। ଚାଲିଲା ବେଳେ ଅନ୍ୟ ମନସ୍କ ହେଇକି ଚାଲିବନି, ରାସ୍ତାରେ ଯାତାୟତ କଲେ ଦୁର୍ଘଟଣା ଶିକାର ହେବାର ଆଶଙ୍କା ଥାଏ। ସଡ଼କ ମାନଙ୍କରେ ସ୍ଥାନେ ସ୍ଥାନେ ଦେଖିଥିବ ମେନ୍ ରାସ୍ତା ଗୁଡାକରେ ଜେବ୍ରା କ୍ରସିଂ ଯାଇଥାଏ, ମାନେ ମାନେ ଯେମିତି ଜେବ୍ରା ପଶୁଟା ଯେମିତି ତାର ଧଳା ଧଳା ଗାର ପଡିଥାଏ ସେମିତି ଜେବ୍ରା କ୍ରସିଂ ଦିଆହେଇଥାଏ, ଯୋଉଟାକି ତମେ କଣ ନା ତାରି ଉପରେ ଧର ମେନ୍ ରୋଡରେ ତମେ ରୋଡ କ୍ରସ୍ କରୁଛ ତାହେଲେ ସେଇ ଜେବ୍ରା ଚିହ୍ନଟା ଏଇଥିପାଇଁ ଦିଆହେଇଥାଏ ଯେ ସେପଟୁ ବା ଏପଟୁ ଗାଡି ଆସିଲା ବେଳେ ସେଟା ଯେହେତୁ ପାଦଚଲା କ୍ରସ୍ ଲୋକଙ୍କ ପାଇଁ ରୋଡ କ୍ରସ୍ କରିବାକୁ ଦିଆହେଇଥାଏ, ଗାଡି ସ୍ଲୋରେ ଆସେ ସେଇ ସେଇ ଜାଗା ସେଇ ଚିହ୍ନଟା ଥିବ। ଯେଉଁଠି ଜେବ୍ରା କ୍ରସିଂ ନଥିବା ସ୍ଥାନରେ ରାସ୍ତା ପାର ହେବାକୁ ଥିଲେ ପ୍ରଥମେ ଡାହାଣ ପଟ ବାମ ପଟ ଦେଖିକି ତାପରେ ତମେ ରାସ୍ତା ପାରି ହବ। ରାସ୍ତାରେ ହାତ ଧରାଧରି ଚାଲିବା, ଦୌଡ଼ିବା ବା ଖେଳବୁଲା କରିବା ଅନୁଚିତ। ରାସ୍ତାରେ କଣ ଗପସପ କରିକି ଅନ୍ୟମନସ୍କ ରହିକି ଚାଲିବା ଠିକ ନୁହେଁ, ଏତେ ଗୁଡ଼ିଏ ଗାଡି ଚାଲୁଛି, ନିଶ୍ଚୟ ଅନ୍ୟମନସ୍କ ରହିଲେ ଗାଡି ବାଜିବ। ଏତଦ୍ବ୍ୟତୀତ ଟ୍ରାଫିକ ସଂକେତକୁ ପାଳନ କରିବା ଆମର କର୍ତ୍ତବ୍ୟ। ଟ୍ରାଫିକ ଲାଲ ବତି ଗ୍ରୀନ ଦେଖିବ, ନେଳିଆ ମଝିଆ ସବୁ ବତି ଲାଗିଥାଏ, ତାର ସେଟା ଗୋଟେ ସଂକେତ ମାଧ୍ୟମରେ ଲୋକଙ୍କୁ ଜଣାଯାଏ ଯେ କଣ କୋଉ ଲାଇଟ ଜଳିଲେ କଣ କରିବ। ଲାଲ ବତି ଜଳିଲେ ଆମକୁ ଅଟକି ଯିବା ପାଇଁ ସଂକେତ ଦିଏ, ସବୁଜ ବତି ଜଳିଲେ ପୁଣି ଯିବାର ସଂକେତ ପ୍ରଦାନ କରେ। ପ୍ରତ୍ୟେକ ପିଲା ତଥା ବ୍ୟକ୍ତି ଏଇ ସଂକେତକୁ ମାନିବା ଉଚିତ ବା ଜାଣିବା ଉଚିତ ଯେ ଲାଲ ବତିର ଚିହ୍ନ ଆସିଲେ କଣ କରିବା, ନେଳି ସବୁଜ ବତିର ସଂକେତ ଆସିଲେ କଣ କରିବା। ପିତାମାତା ନିଜେ ପିଲାମାନଙ୍କୁ ସଡ଼କ ନିୟମ ସମ୍ପର୍କରେ ଜଣାଇବା ସହିତ ଏହା ପାଳନ କରିବାକୁ କହିବେ। ପିଲାମାନଙ୍କୁ କାର୍ କିମ୍ବା ମୋଟରସାଇକେଲ କିମ୍ବା ସ୍କୁଟରରେ ନେଲାବେଳେ ହେଲମେଟ ପିନ୍ଧିବା କିମ୍ବା କାର୍ରେ ଗଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରିବେ, ଯଦ୍ୱାରା ପିଲାମାନେ ଟ୍ରାଫିକ ନିୟମ ସହିତ ପରିଚିତ ହେବେ।
ନିଜର ଯାନବାହନକୁ ରାସ୍ତାରେ ଚଳାଇବା ପୂର୍ବରୁ ସେଗୁଡ଼ିକ ଭଲ ଭାବରେ ଯାଞ୍ଚ କରିବା, ମାନେ ଆମେ ଗୋଟେ ଗାଡ଼ିଟେ କାଢ଼ିଲା ଆଗରୁ ତାକୁ ଆମେ ଦେଖିବା ଆମ ବ୍ରେକ୍ ଠିକ୍ ଅଛି କି ନାହିଁ, ଚିରି ଯାଇଥିବ କାଳେ, ଲାଇଟ୍ ଠିକ୍ ଅଛି କି ନାହିଁ, ହର୍ଣ୍ଣଟା ଠିକ୍ ଅଛି କି ନାହିଁ, ମିରର୍ଟା ଆମକୁ ପଛରୁ ଗାଡ଼ି ଆସିବାରେ ସଙ୍କେତ ଦିଏ, ମିରର୍ର ପୋଜିସନ୍, ମିରର୍ ଠିକ୍ ଅଛି କି ନାହିଁ, ଏଗୁଡ଼ିକ ଦେଖି ଏଗୁଡ଼ିକ ବିଷୟରେ ନିଶ୍ଚିତ ହେବା ପରେ ଆମେ ଗାଡ଼ିଟିକୁ ବାହାରକୁ କାଢ଼ିବା ଉଚିତ ବା ରାସ୍ତାକୁ ଉଠେଇବା ଉଚିତ, ରାସ୍ତାକୁ ଚଲେଇବା ପାଇଁ ନେବା ଉଚିତ। ସଡ଼କରେ ଯିବା ବେଳେ ନିଜ ପକେଟରେ ନିଜ ନାମ, ଠିକଣା, ଘରର ଫୋନ୍ ନମ୍ବର, ତୁମର ରକ୍ତ ଗ୍ରୁପ ଆଦି ତଥ୍ୟ ରଖିବା ଦରକାର। କ'ଣ ପାଇଁ ନା ଆଜି ଗୋଟେ ଦୁର୍ଘଟଣା ଘଟିଗଲେ ତାହେଲେ ତମକୁ ଇମିଡିଏଟ୍ ଡାକ୍ତରଖାନାକୁ ନେଲେ ତମ ଯଦି ରକ୍ତ ଗ୍ରୁପ ଥିବ ସେ ଗ୍ରୁପର ଲୋକଙ୍କୁ ସାଙ୍ଗେ ସାଙ୍ଗେ ପାଇକିରି ତମକୁ ରକ୍ତ ଦେଇ ଗୋଟେ ଦୁର୍ଘଟଣା ହେଇଥିବା ଲୋକକୁ ତମେ ବଞ୍ଚେଇ ପାରିବ। ଆଉ ତମର ଫୋନ୍ ନମ୍ବର ଥିଲେ ତମ ଘରକୁ ଜଣେଇ ଦିଆଯିବ। ଏଇସବୁ ଜିନିଷ ତମ ପକେଟରେ ରଖିକି ତମେ ରାସ୍ତାକୁ ଯିବା, ଗାଡ଼ି ଗାଡ଼ି ଧରିକି ରାସ୍ତା ଉପରକୁ ଯିବା ଉଚିତ। ଟ୍ରାଫିକ୍ ଆଲୋକ ଭଳି ରାସ୍ତା ପାର୍ଶ୍ୱରେ ଅନେକ ଟ୍ରାଫିକ୍ ସଙ୍କେତ ରହିଛି, ଯେମିତି ଲାଇଟ୍, ରାସ୍ତାରେ ଯେମିତି ଲାଇଟ୍ ଦିଆ ହେଇଥାଏ ସେମିତି କିଛି ସଙ୍କେତ ବା ଚିହ୍ନ ଦିଆ ହେଇଥାଏ, ତାକୁ ବି ଅନେଇକି ତମେ ଗାଡ଼ିଟି ଚଳେ। ଏହି ସଙ୍କେତ ଗୁଡିକ କେଉଁ କେଉଁ ବିଷୟ ପ୍ରତି ସୂଚନା ଦେଇଥାଏ ସେ ସମ୍ପର୍କରେ ଜାଣିବା ଆମ ପ୍ରତ୍ୟେକଙ୍କ ପାଇଁ ଅତି ଜରୁରୀ। ଯୋଉ ଚିହ୍ନ, ଅନ୍ୟ ଚିହ୍ନ ଗୁଡିକ ଲେଖାହେଇଥାଏ, ଦେଖିବ ବହୁତ ଗୁଡ଼ିଏ ଚିହ୍ନ ଦିଆଯାଏ, ୱେ ଟୁ, ଇଏ ସବୁ ଲେଖା ହେଇଥାଏ, କୋଉ ପଟକୁ ଯିବ, କୋଉ ପଟକୁ, କୋଉଠି ଟର୍ଣ୍ଣ ନମ୍ବର, ଏସବୁ ଚିହ୍ନ ଦିଆ ହେଇଥାଏ। ଏ ସମ୍ପର୍କରେ ଜାଣିବା ଆମ ପ୍ରତ୍ୟେକଙ୍କ ପାଇଁ ଅତି ଜରୁରୀ। ଏହି ସଙ୍କେତ ଗୁଡିକ ଆମକୁ ସଡକ ନିରାପତ୍ତା ପ୍ରତି ସଚେତନ କରିଥାନ୍ତି। ଏହା ସଡକ ଦୁର୍ଘଟଣାର ସୁରକ୍ଷା ଦେଇ ଆମର ଧନ ଜୀବନ ହାନିରୁ ରକ୍ଷା କରିଥାଏ। ଯୋଉ ଚିହ୍ନ ଗୁଡିକ ଆକୁ ଆମେ ପାଳନ କଲେ ବା ନିର୍ବାହ କଲେ, ଆକୁ ସମସ୍ତେ ଜାଣି ଆର ସଦୁପଯୋଗ କଲେ ଆମେ ଯୋଉ ସଡକ ଦୁର୍ଘଟଣା ଘଟିକି ଯୋଉ ପ୍ରତିବର୍ଷ ଏତେ ଲୋକଙ୍କର ଜୀବନହାନି ଘଟୁଛି ସେଥିରୁ ଆମେ ସମସ୍ତେ ରକ୍ଷା ପାଇପାରିବା। ପିଲାମାନେ ଏଇଟା ତମର ସଡକ ନିରାପତ୍ତା ବିଷୟରେ ସରିଲା, ତାର କିଛି ହୋମୱାର୍କ କ୍ୱେଶ୍ଚିନ୍। ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ, ଦୁର୍ଘଟଣା ଯୋଗୁଁ ଆମର କଣ କ୍ଷତି ହୁଏ, ଦୁର୍ଘଟଣା ଯୋଗୁଁ ଆମର କଣ କ୍ଷତି ହୁଏ, ରାସ୍ତା ପାର ହେଲା ବେଳେ କଣ କରିବ, ରାସ୍ତା ପାର ହେଲା ବେଳେ ଜେବ୍ରା କ୍ରସିଂ କଣ,
ଆମେ ପାଞ୍ଚଟି କ୍ୱେଶ୍ଚିନ୍ ହୋମୱାର୍କ ଖାତାରେ ସଡ଼କ ନିରାପତ୍ତା ବିଷୟଟି ତମର ଶେଷ ହେଲା, ବାକି ତାର ଷୋହଳ ଅର୍ଥ କ୍ୱେଶ୍ଚିନ୍ ଅଛି ଟେଷ୍ଟ ମେସ